विद्यादायिनी माँ सरस्वती। साधारण ज्ञान श्रेणी चतुर्थ। प्रसंग पुराण संस्कृत दर्शनीय स्थान। विश्वकर्मा माता नाम कौन? यार उत्तर ହେଉଛି जोग सिद्धा। केଉଁ ऋषि मातृगर्भରୁ वेद पाठ କରିଥିଲେ? यार उत्तर अष्टावक्र ऋषि मातୃगर्भରୁ वेद पाठ କରିଥିଲେ। ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ କିଏ? ଏହାର ଉତ୍ତର ହେଉଛି ଶିବ। ବାଳୀ ଓ ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ସୂର୍ଯ୍ୟ ଓ ଇନ୍ଦ୍ର। କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ରହିଛି? ଏହାର ଉତ୍ତର କାଶୀ ନଗରୀ। ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ କିଏ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ଚନ୍ଦ୍ର। ଶିବଙ୍କ ଜଟାର ନାମ କ'ଣ? ଏହାର ଉତ୍ତର କନ୍ଦର୍ପ। ବିଷ୍ଣୁଙ୍କ ଗଦାର ନାମ କ'ଣ? ଏହାର ଉତ୍ତର ହେଉଛି କୌମୁଦୀ। କେଉଁ ଋଷି ଦେବତାମାନଙ୍କ କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଳୁ କରିଦେଇଥିଲେ? ଏହାର ଉତ୍ତର ଅଗସ୍ତ୍ୟ ଋଷି। ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଗୁଜରାଟ। ଶାନ୍ତିବନ କେଉଁଠାରେ ଅବସ୍ଥିତ? ଉତ୍ତର ଦିଲ୍ଲୀ। କୈଳାସ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ଏଲୋରା। ଡାଲ୍ ହ୍ରଦ କେଉଁଠାରେ ଅବସ୍ଥିତ? ଉତ୍ତର ଶ୍ରୀନଗର। ଧନ୍ୟବାଦ।